କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଆଜି ଆମେ ଏହି ଭିଡ଼ିଓରେ ଭାରତ ଓ କାନାଡ଼ା ମଧ୍ୟରେ ଆଜି ହେବାକୁ ଥିବା ଟି ଟ୍ୱେଣ୍ଟି ବିଶ୍ୱକପ୍ ମ୍ୟାଚ୍ରେ ଭାରତୀୟ ଦଳର ପ୍ଲେଇଂ ଏକାଶ କ'ଣ ହୋଇପାରେ ଏହା ବିଷୟରେ ଜାଣିବାକୁ ଯାଉଛେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସୂଚନା ଅନୁଯାୟୀ ଚଳିତ ଟି ଟ୍ୱେଣ୍ଟି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟର 32ତମ ମ୍ୟାଚ୍ଟି ଆଜି ଭାରତ ଓ କାନାଡ଼ା ମଧ୍ୟରେ ଭାରତୀୟ ସମୟ ଯାଏ 8:00 PM ଏକ ରୋମାଞ୍ଚକର ଟି ଟ୍ୱେଣ୍ଟି ମ୍ୟାଚ୍ ଖେଳାଇବାକୁ ଯାଉଛି। ଏହି ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳର ସମସ୍ତ ଖେଳି ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ଷ୍ଟାଡିୟମରେ ପହଞ୍ଚି ନିଜ ଅଭ୍ୟାସ ଜାରି ରଖିଥିବା ବେଳେ ଅନ୍ୟପଟରେ ଏହି ମ୍ୟାଚ୍ରେ ଭାରତୀୟ ଦଳର ହେବାକୁ ଯାଉଛି ଅନେକ ପରିବର୍ତ୍ତନ। ତେବେ ଚାଲନ୍ତୁ ଜାଣିବା ଆଜି କାନାଡ଼ା ବିପକ୍ଷ ମ୍ୟାଚ୍ରେ ଭାରତୀୟ ଦଳର ପ୍ଲେଇଂ ଏକାଶ କ'ଣ ହୋଇପାରେ ଏବଂ ଦଳରେ କ'ଣ ପରିବର୍ତ୍ତନ ହୋଇପାରେ। ବିସିସିଆଇ ଦ୍ୱାରା ମିଳିଥିବା ସୂଚନା ଅନୁଯାୟୀ ଭାରତ ପାଇଁ ଓପନିଂ କରୁଥିବାର ନଜର ଆସିବେ ଅଧିନାୟକ ରୋହିତ ଶର୍ମା ଓ ବିରାଟ କୋହଲି, 3 ନମ୍ବରରେ ରିଷଭ ପନ୍ଥ, 4 ନମ୍ବରରେ ସୂର୍ଯ୍ୟକୁମାର ଯାଦବ ଏବଂ 5 ନମ୍ବରରେ ଶିବମ ଦୁବେ। ଏହାପରେ 6 ନମ୍ବରରେ ଖେଳିବେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା, 7 ନମ୍ବରରେ ରବୀନ୍ଦ୍ର ଜାଡେଜା, 8 ନମ୍ବରରେ ଅକ୍ସର ପଟେଲ ଏବଂ 9 ନମ୍ବରରେ ଖେଳିବେ ଅର୍ଶଦୀପ ସିଂ, 10 ନମ୍ବରରେ ମହମ୍ମଦ ସିରାଜ, 11 ନମ୍ବରରେ ଯଶପ୍ରୀତ ବୁମ୍ରା। ଚଳିତ ବର୍ଷ ଖେଳାଯାଉଥିବା ଟି ଟ୍ୱେଣ୍ଟି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳ ଏହି ପ୍ଲେଇଂ ଏକାଶ ଖେଳୁଥିବାର ନଜର ଆସିବେ।